ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ସମସ୍ୟା ଘେରରେ କୁବେରପୁରବାସୀ, ଖଣି ଦାଦନ ଭରା କେନ୍ଦୁଝର ଜିଲ୍ଲାର ଦୁର୍ବୁନା ଅଞ୍ଚଳ। ଏହି ଅଞ୍ଚଳରୁ ସରକାରୀ ମୋଟା ଆଙ୍କର ରାଜସ୍ୱ ପାଉଥିବା ବେଳେ ବଡ଼ ବଡ଼ ଖଣି କମ୍ପାନୀମାନେ ମଧ୍ୟ ନିଜର କାରଖାନା ପ୍ରତିଷ୍ଠା କରି ବେଶ୍ ଲାଭବାନ ହେଉଛନ୍ତି। ହେଲେ ସରକାର ନା କମ୍ପାନୀ କର୍ତ୍ତୃପକ୍ଷ କେହି ବି ସ୍ଥାନୀୟ ଅଞ୍ଚଳର ବିକାଶ ପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ହେଉଛି। କାଳିମାଟିଠାରୁ ଦୁର୍ବୁନା ବସନ୍ତପୁରକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାର ବାମ ପାର୍ଶ୍ୱରେ ପଡ଼େ ଏସ୍ଆର୍ କମ୍ପାନୀ। ଏ କମ୍ପାନୀକୁ ପ୍ରତ୍ୟେକ ଦିନ ଟ୍ରକ୍ ଯୋଗେ ଶହ ଶହ ଟ୍ରକ୍ ଲୁହାପଥର ପରିବହନ କରାଯିବା ଦ୍ୱାରା କାଳିମାଟିରୁ ଦୁର୍ବୁନା ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ନନ୍ଦଗାଁଠାରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମର ଏକ ସାଧାରଣ ସଭାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଜୀବନରେ ମାରିଦେବା ଧମକ ଘଟଣା ଏବେ ଧୀରେ ଧୀରେ ଘନେଇବାରେ ଲାଗିଛି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଯାଦବ ସମାଜ ପକ୍ଷରୁ କେସିଙ୍ଗାଠାରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ୍ ପଞ୍ଚାୟତ ଇଚ୍ଛାପୁର ଗ୍ରାମର ଦିବ୍ୟାଙ୍ଗ ଯୁବକ ଟଙ୍କଧର ଖର୍ସେଲଙ୍କୁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜୀବନରେ ମାରିଦେବା ଧମକ ଘଟଣା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କେସିଙ୍ଗା ବ୍ଲକ ଯାଦବ ସମିତି ତରଫରୁ ଆନ୍ଦୋଳନ କରାଯାଇ ବିଧାୟକ ମିଶ୍ରଙ୍କୁ ତୁରନ୍ତ ଗିରଫ କରି ପଦଚ୍ୟୁତ କରିବା ପାଇଁ ଦାବି କରାଯାଇଛି। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ବାସ୍ତବରେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ କୁଣ୍ଠଳପାଣି ରାସ୍ତାରେ। ତେବେ ଦୀର୍ଘ ଦିନ ଧରି ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏହି ରାସ୍ତା ଉପରେ କେବେ ହେଲେ ବି ନଜର ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାଟି ଉପରେ ପାଖାପାଖି ପାଞ୍ଚଟି ଗ୍ରାମ ନିର୍ଭର କରୁଥିବା ବେଳେ ଅସରାଏ ବର୍ଷାରେ ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅରେ ପରିପୂର୍ଣ୍ଣ ହୋଇଯାଏ, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ରାସ୍ତାଟିକୁ ମରାମତି କରିବା ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ତୁଚ୍ଛା ପ୍ରତିଶ୍ରୁତି ମିଳିବା ଛଡ଼ା କାର୍ଯ୍ୟକାରୀ କେବେ ବି ହେଉନଥିବା ଅଭିଯୋଗ ହୋଇଛି। ରାସ୍ତା କରିବା ପାଇଁ ତ ମାଟି ପକାଇକିନା କାମ ଚାଲିଛି, ଏକରେ ଏକରୁ ପେସେଣ୍ଟ ଆସିଲେ ବି ଏକରେ ଗାଡ଼ି ରହୁଛି, ସେକରେ ଆସିବାକୁ ପଡ଼ୁଛି, ତାଙ୍କୁ ଧରିକିନା ଏକରୁ ଇଏକୁ ପଡ଼ୁଛି। ସାର୍ ଦେଖନ୍ତୁ, ଗୋଟେ ପେସେଣ୍ଟ ବି ନେଇ ହେବନି, ନିଜେ ବି ଚାଲିପାରୁନୁ ରାସ୍ତାରେ, ଆଉ ବିଡ଼ିଓ ସରପଞ୍ଚ କଲେକ୍ଟର ସହ ଜଣେଇଛୁ, ଲୋକମାନଙ୍କୁ ରାଜନୀତିଆ ଲୋକମାନଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇକି ହେଲେ ବି ଏଇ ଅସୁବିଧାରେ ପଡ଼ିଛି। ଆଉ ବର୍ଷା ଜୋର ହେଲେ ରାସ୍ତା ପୁରା କାଦୁଅ ହେଇଯାଉଛି, ଏଠି କେହି ଯିବା ଆସିବା କରିପାରୁନାହାନ୍ତି, ଆଉ କ'ଣ କରିବ, କଂକ୍ରିଟ ହେଇଗଲେ ଟିକେ ରାସ୍ତା ଭଲ ହେଲେ ଯିବା ଆସିବା କରିପାରିବେ ଆଉ। ସାମାନ୍ୟ ଝିପିଝିପି ବର୍ଷା ହେଲେ ରାସ୍ତାଟି କାଦୁଅରେ ପରିପୂର୍ଣ୍ଣ ହୋଇଯାଏ, ଗ୍ରାମ ଲୋକେ ଗୋଟେ ରୋଗୀକୁ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଗ୍ରାମାଞ୍ଚଳ ରାସ୍ତାଗୁଡ଼ିକ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା କାର୍ଯ୍ୟକାରୀ କେତେ ହେଉଛି ଏ ରାସ୍ତାକୁ ଦେଖିଲେ ଜଣା ପଡ଼ିବ। ଏ ନେଇ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ଗ୍ରାମ ଲୋକ ଅଭିଯୋଗ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ହୋଇପାରିନି, ଦେଖିବାକୁ ବାକି ରହିଲା ରାସ୍ତା କାମ କେବେ ହେବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକ, ହେଡ଼ଲାଇନ୍ସ ଓଡ଼ିଶା। ଆଜି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ପରିସରରେ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ବିଜୁ ପକ୍କାଘର କାର୍ଯ୍ୟାଦେଶ, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ବିଡ଼ିଓ ସୁରେଶ ପ୍ରଧାନ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ରଗଡ଼ି ସାହିରେ ଜଣେ ବ୍ୟକ୍ତିଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଡ଼ କେରେଜଙ୍ଗ ଗ୍ରାମର ଶରତ ଦେହୁରୀ। ଶରତ ବାରିହାପୁରସ୍ଥିତ ନିଜ ଶ୍ୱଶୁର ଘରେ ରହି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସେ ଶୋଇଥିବା ବେଳେ ଏକ ସାପ ଶରତଙ୍କ ଡାହାଣ ହାତକୁ କାମୁଡ଼ି ଦେଇଥିଲା। ପରେ ସେ ଏନେଇ ତାଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ। ଏକ ଅଟୋ ସାହାଯ୍ୟରେ ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ପରଜଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନିଶ୍ଚିନ୍ତ କୋଇଲି ଥାନା ଶୁକରପଡ଼ା 9 ନମ୍ବର କେନାଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ମୃତକ ଜଣଙ୍କ ବୟସ ପାଖାପାଖି 40 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ତେବେ ନିଶ୍ଚିତ କୋଇଲି ପୋଲିସ ଶବକୁ ବ୍ୟବଚ୍ଛେଦ କରି କଟକ ପଠାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସାଲେପୁର ପୋଲିସ ଗତକାଲି ରାତିରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରିଛି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନାର ଭାତପଡ଼ା ଗାଁରେ। ଗତକାଲି ବିଳମ୍ବିତ ରାତିରେ ସାଲେପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଭାତପଡ଼ା ଗାଁର ଚୋରା ଦେଶୀ ମଦ ବେପାରୀ କାଳନ୍ତି ସାମଲଙ୍କ ଘରେ ଚଢ଼ାଉ କରିଥିଲା। ତା ଘରୁ 100 ଲିଟର ଦେଶୀ ଚୋରା ମଦ, 55,760 ଟଙ୍କା ସହ ଏକ ଚୋରା ଦେଶୀ ବନ୍ଧୁକ ଓ ବହୁ ମାରଣାସ୍ତ୍ର ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଏହି ଭାତପଡ଼ା ଅଞ୍ଚଳରେ
ଦୀର୍ଘ ଦିନ ହେବ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ ଅବକାରୀ ବିଭାଗ ସବୁ ଜାଣି ଚୁପ୍ ରହୁଥିବା ଅଭିଯୋଗ ହୋଇଥିଲା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ନମସ୍କାର।